reporters today. ओडिशा'स फास्टेस्ट ग्रोइंग वेब न्यूज चैनल बालीगुडा ब्लॉक अंतर्गत लंडा गांठ रे एक साळ पियासळ साइज बोझे पिकअप भ्यान गाड़ी टी जणक घर भितर को पसी जिबार घर टी संपूर्ण भागी जैथिबा जणा पडिछे। गत काली रात्र 2:30 मिनिट समय रे चोरा साइज पियासळ साळ बोझे पिकअप भ्यान गाड़ी टी सुड्रापटो द्रुत गति रे आसुथिबा खबर पई वन विभाग रात्रिकालीन स्क्वाड पार्टी गाड़ी टी को पीछा करथिले। पोखरी बंध गेट रे गाड़ी टी को अटकायबाकु फॉरेस्ट गार्ड मनोरंजन परिजा चेष्टा करथिया बळे काठ माफिया माने मनोरंजन परिजा को धक्का दे चेक गेट भांगे सेठारु पळायबाकु सक्षम होइथिले। काठ माफिया माने गाड़ी टी को धरी लंडागा पार होइथुवा बळे चालक भारसाम्य हरै गाड़ी टी को जणक घर भितरे पुराई देथिले, जहा फळरे लंडागार बनमाणी दंडिया को लैटिन बैकुंठ दंडिया को गुहाळ घर एवं एक गायर गोड़ भांगी जिबा सहित ग्रामर गणेश मंडप ଭାଙ୍ଗି ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଜଣକୁ ବନ ବିଭାଗ ଗିରଫ କରିଥିବା ବେଳେ ଅନ୍ୟ କାଠ ମାଫିଆମାନେ ସେଠାରୁ ଚମ୍ପଡ଼ ମାରିଛନ୍ତି। ଗିରଫ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିବା ରେଞ୍ଚର ବିମ୍ବାଧର ସାହୁ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ଗାଡ଼ିଟିକୁ ଛାଡ଼ିବାକୁ ରାଜି ନ ହେବାରୁ ସେଠାରେ ଉତ୍ତେଜନା ବୃଦ୍ଧି ପାଇଛି। ପୁଲିସ ଓ ଫରେଷ୍ଟ ମିଳିତ ଭାବରେ ଲୋକମାନଙ୍କୁ ବୁଝାଇବାକୁ ଲଣ୍ଡା ଗାଁରେ ପହଞ୍ଚିଥିବା ରେଞ୍ଚର ପ୍ରକାଶ କରିଛନ୍ତି। ଦେଖନ୍ତୁ, ଆମେ ରାତିରେ ଗୋଟେ ଖବର ପାଇଲୁ, ବିଶେଷ ସେଥିରୁ ଖବର ପାଇଲୁ ଯେ ସୁବ୍ରାଟରୁ ଗୋଟେ ଗାଡ଼ିରେ କାଠ ଲୋଡ଼ ହେଇକି ଯାଉଛି, ସେ ଲଣ୍ଡା ଯିବ ବାହାରକୁ। ମୁଁ ମୋ ଷ୍ଟାଫ୍ଙ୍କୁ ସମସ୍ତେ ଆଲର୍ଟ କଲି, ସେମାନେ ରାତି ନାଇଟ୍ ପେଟ୍ରୋଲିଂରେ ସବୁ ବାହାରିଲେ ଆଉ ସୁବ୍ରାଠାରୁ ଫଲାପ୍ କରିକି ଗଲେ, କିନ୍ତୁ ସେ ସୁବ୍ରା ରହିଲାନି। ମୋ ଯେଉଁ ଷ୍ଟାଫ୍ମାନେ ଯେଉଁ ମୋବାଇଲ୍ ଷ୍ଟାଫ୍ ଯେଉଁ ଥିଲେ ସେମାନେ ଫଲୋ କରିକି ଯାଇ ରାସ୍ତାରେ ଲଣ୍ଡା ଷ୍ଟାଫ୍ଙ୍କୁ ଇନ୍ଫର୍ମେସନ୍ ଦେଲେ। ସେ ଲଣ୍ଡାଗା କ୍ୱାର୍ଟର ଆଗରେ ଆମର ଫରେଷ୍ଟ ଗାର୍ଡ଼ ସେମାନେ ସେ ଗାଡ଼ି କଟେଇବା ପାଇଁ ବୋଲିକି ଆଲର୍ଟ ହୋଇ ରହିଥିଲେ। ଠିକ୍ ସମୟରେ 2:00 ବେଳକୁ ସେଇ ଯେଉଁ ଗାଡ଼ିର ଚୋରା ଗାଡ଼ି ଯେଉଁ କାଠ ଧରି ଯାଉଥିଲା, ଆମର ଗୋଟେ ଫରେଷ୍ଟ ଗାର୍ଡ଼କୁ ଆଟାକ୍ କରିକି ମାନେ ମଡ଼େଇ ଦେଇକି ଚାଲିଗଲା। ସେ ମାନେ ବି ବ୍ୟତିବ୍ୟସ୍ତ ହେଇକି ଯାଇଛି ଲଣ୍ଡାଗାର। ଗୋଟେ ମୁଁ ଶୁଣିବାକୁ ପାଉଛି ଗୋଟେ ଘର କାର ଆଉ ମଣ୍ଡପ ଫଣ୍ଡପ ସବୁ କ'ଣ ଡ୍ୟାମେଜ୍ କରିଦେଇଛି, ଆଉ ତା'ର ତଦନ୍ତ ଚାଲିଛି। ତଦନ୍ତ ଯଦି ମାନେ ଆସିଲା ପରେ ମୁଁ ବିଶେଷ ଆପଣଙ୍କୁ ସବୁ ସବିଶେଷ ବିବରଣୀ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।